ଆଇକିନା ଇଏ କଣ ବୁନ୍ଦିଆ ବାଟ ସାରା ପକେଇ ପକେଇ ଯାଉଛି ତୁ ଘରେ ଖଟା ଆଜି ମଲୁ କିଏ ରେ ତୁ ଡାକୁଣି ଖିଆ ମୋ ବୋଉ ଶାନ୍ତିରେ ହଗେଇ ଦେଲୁନି ଗୁଆ ମୋ କରି ମୋ ଠାକୁର ଘରେ ପୁରେଇ ଦେଲୁ ବୋଉଲୁ ଭାଉଜ ଗୋଟେ 50 ଗୁଆ ଖାଇ ଦେଇଛନ୍ତି କି ଗନ୍ଧ। ହଁ ଜାଣିପାରିଲ ତ ଯେତେବେଳେ ତମ ବୋଉ ବନ୍ଧରେ ହଗୁଛି ଲୋକଙ୍କ ଭଳିଆ ଗନ୍ଧ ହଉଛି ତୁ କିଏ ରେ କହିବା ପାଇଁ ଆମେ ରାସ୍ତାରେ ହଗିନୁ କି ଦାଣ୍ଡରେ ହଗିନୁ ଆଉ ସରକାର ବା ଲାଟିନ୍ ଦେଇଛି କଣ ସରକାର ଲାଟିନ୍ ଦେଲେ ବୋଲି କଣ ସେ ମାର୍ବଲ ଲାଟିନ୍ ଯାଇକି ହଗି ପକେଇବୁ ପାଞ୍ଚ ମାଇକା ପଦାକୁ ଯିମୁ ପାଞ୍ଚ କଥା ଗପିମୁ ବୁଢାକୁ ଟିକେ ଜାକିମୁ ଦାରେ ହଗିମୁ ଯେପର୍ଯ୍ୟନ୍ତ ସେ ଘାସଟା ଆମ ପଛକୁ ନ ଛୁଇଁଛି ଆମକୁ କଣ ଶାନ୍ତି ମିଳିବ ଶାନ୍ତି ଦରକାର ନା ଆସ ଆଜି ବନ୍ଧ ପାଖକୁ ଆସ ସେଠି କିଏ ଆଜି ହଗିବ ମୁଁ ଦେଖିବି ତୁ କିଏ ରେ ଇଏ ଟୁକା କହୁଛି ଆମେ ହଗିଲା ବେଳେ ଦେଖିବ ନା ନା ମୁଁ ତ ସେମିତି କହିନି ମୁଁ କହିନି ତମେ କେମିତି ବନ୍ଧରେ ହଗିବ ମୁଁ ଦେଖିବି ହେଇ ପୁଣି କହିଲା ଆମେ ହଗିଲା ଆମେ ନାଚି ନାଚି ହଗିମୁ ତୁ ମରିବୁ ଲୋ ତମ ଦାଣ୍ଡ ତମର ଟ୍ରକ୍ ଥିଲେ ତ ଅକାଳ ଚଡ଼କ ପଡ଼ିଗଲ ଏ ଟୁକାକୁ ହାଣ ଲୋ ଅନେଇଛ କଣ ଚାଲ ଲୋ ତାକୁ ହାଣ ଲୋ ତୁ ଘର କୋଉଠି କଣ କହିଲୁ ଆମ ଗାଁ ମାଇକ ହଗିବେ ତୁ ଦେଖିବୁ ହଁ ଭାଇ ମତେ ସରପଞ୍ଚ ପଠେଇଥିଲେ ତମ ସ୍ତ୍ରୀ ଲୋକ ବନ୍ଧରେ ହଗନ୍ତୁ ଦାଣ୍ଡରେ ହଗନ୍ତୁ କି ଦେଇ ପିଣ୍ଡରେ ହଗନ୍ତୁ ମୋର କଣ ଅଛି ଭାଇ ମତେ ଛାଡ଼ ମୁଁ ଚାଲିଲି